ଲେଖକ ସ୍ମୃତିରଞ୍ଜନ ବଳଙ୍କ ଚାରୋଟି କବିତା ଆପଣ ଶୁଣିଥିଲେ। ଏହା ତାହାର ପଞ୍ଚମ ଭାଗ, ଲକଡାଉନର ପଞ୍ଚମ ଭାଗ କବିତା। କବିତାର ନାମ ସ୍ୱାମୀ ନୁହେଁ ଶତ୍ରୁ ଇଏ। ଲେଖକ କହୁଛନ୍ତି, ମୋ ପାଖେ ପ୍ରବଳ ବୁଦ୍ଧି, ହେଲେ ଗର୍ବ ଟିକିଏ ବି ନାହିଁ। ତାହେଲେ ଚାଲନ୍ତୁ ଶୁଣିବା ତାଙ୍କର କେମିତିକା ବୁଦ୍ଧି। କବିତା ସ୍ୱାମୀ ନୁହେଁ ଶତ୍ରୁ ଇଏ। ନ କହି ନ କହି କହିଦେଲେ କାଲି ଘରଣୀ ଫୁଲେଇ ରାଣୀ। ନ କହି ନ କହି କହିଦେଲେ କାଲି ଘରଣୀ ଫୁଲେଇ ରାଣୀ। ଆଖିରେ ଆଖିରେ ଦେଉଛି ଇସାରା, ବୁଝିପାରୁନାହଁ ଠାଣି। ଗୋରା ବଦନଟା ପଡ଼ିଲାଣି କଳା, ମେକଅପ୍ ଗଲାଣି ଛାଡ଼ି। ଗୋରା ବଦନଟା ପଡ଼ିଲାଣି କଳା, ମେକଅପ୍ ଗଲାଣି ଛାଡ଼ି। ବଜାରକୁ ଜମା ଯାଇପାରୁନାହିଁ, ଭୈରବ ଛାରୁଛି ରଡ଼ି। ନଦେଲେ ଆଣିକି ବିଉଟି ସଜାଟା ରୋଷେଇ କରିବି ନାହିଁ। ଦେଖ, ନଦେଲେ ଆଣିକି ବିଉଟି ସଜାଟା ରୋଷେଇ କରିବି ନାହିଁ। ଓଦା କନା ଦେଇ ଶୋଇବ ଉପାସେ, ଦଶ ଦୋଷ କ୍ଷମା ଦେଇ। ଶୁଣି ଏହି କଥା ଗଲି ବାହାରକୁ ଆଣିବାକୁ ସଜ ତାର। ଶୁଣିଲି ଶୁଣି ଏହି କଥା ଗଲି ବାହାରକୁ ଆଣିବାକୁ ସଜ ତାର। ମୋ ମୁଣ୍ଡରେ ଗୋଟେ ବୁଦ୍ଧିଟେ ପଶିଲା, ତିଆରି କରିଲି ଫେର। ପ୍ରବଳ ବୁଦ୍ଧି ନା? କଞ୍ଚା ଲଙ୍କା ସହ ବିଛୁଆତି ପତ୍ର ଆଣିଲି ବାଡ଼ିରୁ ତୋଳି। ବୁଦ୍ଧି ଦେଖନ୍ତୁ, କଞ୍ଚା ଲଙ୍କା ସହ ବିଛୁଆତି ପତ୍ର ଆଣିଲି ବାଡ଼ିରୁ ତୋଳି। ଲୁଚେଇକି ସବୁ ବଟାବଟି କରି ଦେଲି ମୁଁ ତା ମୁହେଁ ବୋଳି। ବାପାଲୋ ବୋଉଲୋ ଭୋବାଳି ଛାଡ଼ିକି ଡାକିଲା ବଞ୍ଚାଲୋ କିଏ। ବାପାଲୋ ବୋଉଲୋ ଭୋବାଳି ଛାଡ଼ିକି ଡାକିଲା ବଞ୍ଚାଲୋ କିଏ। ଆଉ କେବେ ମୁହିଁ ମାଗିବିନି କିଛି, ଆଉ କେବେ ମୁଁ ମାଗିବିନି କିଛି। ସ୍ୱାମୀ ନୁହେଁ ଶତ୍ରୁ ଇଏ। ସ୍ୱାମୀ ନୁହଁ ତମେ ଶତ୍ରୁ, ସ୍ୱାମୀ ନୁହେଁ ଶତ୍ରୁ ଇଏ। ଧନ୍ୟବାଦ।